ପାଣି ଓ ଘର ପାଇଁ ବିକ୍ଷୋଭ। ଗ୍ରାମବାସୀଙ୍କ ନିମନ୍ତେ ଶୁଦ୍ଧ ପାନୀୟ ଜଳ ମୁଦାଏ ଆଜି ସାତ ସପନ। ବାରମ୍ବାର ଆବେଦନ ପରେ ବି ମିଳିପାରୁନାହିଁ ସରକାରୀ ଯୋଜନାରେ ଘର ଖଣ୍ଡିଏ, ଯାହାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ, ଶେଷରେ କରିଛନ୍ତି ବ୍ଲକ ସମ୍ମୁଖରେ ବିକ୍ଷୋଭ। କପ୍ତିପଦା ବ୍ଲକ ଅଧୀନ ଲାବଣ୍ୟ ଦେଇପୁର ପଞ୍ଚାୟତବାସୀଙ୍କ ନିମନ୍ତେ ଆଜି ଶୁଦ୍ଧ ପାନୀୟ ଜଳ ମୁଦାଏ ସାତ ସପନ। ଏହା ସହିତ ପଞ୍ଚାୟତର ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଅନେକ ଗରିବ ହିତାଧିକାରୀ ଚାଳ ଛପର ଘର ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ, ଯାହାକୁ ନେଇ ଶେଷରେ ତାତିଛନ୍ତି ପଞ୍ଚାୟତବାସୀ। ଆଜି ଶତାଧିକ ପଞ୍ଚାୟତବାସୀ କପ୍ତିପଦା ବ୍ଲକ ସମ୍ମୁଖରେ ଘର ପ୍ରଦାନ ପାଇଁ ଏବଂ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବିରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଯେଉଁ ଆମର ଇନ୍ଦିରାବାସ ଘର ନାହିଁ ଆଉ ପାଣି ଆମ ସାହିରେ ଟୋଟାଲି ନାହିଁ, ସେଇ ବିଷୟରେ ଆମେ ଆଜି ଆସିଛୁ। ଆମେ ବହୁତ ଦିନରୁ ଆମେ ଦେଇଥିଲୁ, ହେଲେ ବି କେହି ଆମ କଥା ଶୁଣୁନାହାନ୍ତି। ଏଥର ଆମର ନେକ୍ସଟ ଟାଇମ୍କୁ ଆମେ ଆସିଛୁ, ଯଦି ଏଥର ନ ହେବ ଆଉ ଥର ବେଳକୁ ଆମେ ଆହୁରି ଆନ୍ଦୋଳନ କରିବୁ। ଆମେ ଆସିଥିଲୁ, ଏହା ପୂର୍ବରୁ ଆମେ କପ୍ତିପଦା ବ୍ଲକରେ ଦୁଇଥର ଘର ଏବଂ ପାଣି ପାଇଁ ଲିଖିତ ଆକାରରେ ଦେଇଥିଲୁ, ତେବେ ବି କେହି ଶୁଣୁନାହାନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଆମ ପଞ୍ଚାୟତରେ ପ୍ରାୟ କିଛି ଲୋକ ବାସହରା ହୋଇ ରହୁଛନ୍ତି, ସେଥିପାଇଁ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଉଛୁ। ପାଣିର ସମସ୍ୟା ଆଜ୍ଞା, ଆମର 12 ୱାର୍ଡ଼ରେ 24 ଟ୍ୟୁବୱେଲ୍ ଖୋଳା ହେଇଛି, ତା ମାନେ ଟ୍ୟୁବୱେଲ୍ ନାହିଁ ବୋଲି କଥା ନୁହେଁ, ଟ୍ୟୁବୱେଲ୍ ଅଛି କିନ୍ତୁ ଅଳ୍ପ ଡିପ୍ ଖୋଳା ହେଇନି, ବହୁତ ଅଳ୍ପ ଖୋଳା ହେଇଛି, ଯାହାଫଳରେ ଆଉ 15 ଦିନ କି ମାସେ ଭିତରେ ମାର୍ଚ୍ଚ ଏପ୍ରିଲ ବେଳକୁ ପାଣି ସରିଯାଏ।